ଖୁଦୁରୁକୁଣିର ଆଜି ପ୍ରଥମ ପାଳି ବାଡ଼ିରୁ ତୋଳି ଆଣିଥିଲୁ ପାଛିଏ ଫୁଲ ଭରି। ସନ୍ଧ୍ୟାବେଳେ ଟିକେ ଲେଟ୍ ହେଇଯାଇଥିଲା। ପହଞ୍ଚିଲା ବେଳକୁ ବହି ପଢ଼ା ଚାଲିଥିଲା। ସମସ୍ତଙ୍କ ସହିତ ପାଳି ଧରିଥିଲି, ଠାକୁରକୁ ଟିକେ ମୁଣ୍ଡିଆ ମାରି। ସକାଳେ ବ୍ରତଟି ବାନ୍ଧି ନଥିଲି ବୋଲି ସନ୍ଧ୍ୟାବେଳେ ଯେ ହାତରେ ବ୍ରତଟି ବାନ୍ଧି ଦେଇଥିଲି। ବହି ପଢ଼ା ସାରି ପୂଜା କାମ ଆରମ୍ଭ ହେଲା। ତା ସହିତ ଟିକେ ଭୋଗ କଟା ବି ଚାଲିଥିଲା। ଭୋଗ କଟା ଚାଲିଥାଏ, ଏପଟେ ପୂଜା ମଧ୍ୟ ଆରମ୍ଭ ହୋଇଯାଇଥାଏ। ତିନି ସାଙ୍ଗ ମିଶି ଚାଲିଲୁ, ବୋଇତ ବନ୍ଦାଣ ଆରମ୍ଭ କଲୁ। ବୋଇତ ବନ୍ଦେଇଲୁ, କେମିତି ପୂଜା କରୁ ଦେଖନ୍ତୁ। ବୋଇତ ବନ୍ଦାଣ ସରିଲା, ଖାଇବ ବୋଲି ପ୍ରସ୍ତୁତି କରାଗଲା। ଭୋଗ ଖାଇଥିଲୁ ଆଉ ଶୀତୁର ମୋର ଟିକେ ଖୁସିରେ ହସାହସି ହେଇଥିଲୁ। ରାତିରେ ଖାଇଲି ଅରୁଆକୁ ଡାଲମା,